ଆଜି ଆମେ ପ୍ରସ୍ତୁତ କରିବା କେକ୍। ହେଲ୍ଦି ବି ରହିବ, ଟେଷ୍ଟି ବି ରହିବ। ତ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ୟାକୁ ଦେଇପାରିବେ, ଘରେ ଏମିତିରେ ପୁରା ସ୍ନାକ୍ସରେ ବି ଖାଇପାରିବେ। ତ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଘରର ବେସିକ୍ ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ପୁରା ସ୍ପଞ୍ଜି କେକ୍ ବନିବ, ପୁରାପୁରି ପରଫେକ୍ଟ ବନିବ। ତ ଥରେ ବନେଇଲେ ବାରମ୍ବାର ବନେଇବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଆମେ ଜାର୍ ନେବା, ସେଇଥିରେ ଏଡ଼୍ କରିଦେବା ଗୋଟେ ଗିନା ଦହି ଏଡ଼୍ କରିବା। ତ ମୁଁ ଏଠି ଗୋଟେ ଗିନା ଦହି ଏଡ଼୍ କରୁଛି। ଯେତିକି ଆପଣମାନେ କେକ୍ ବନେଇବେ, ସେ ଅନୁସାରେ ସେଥିରେ ଏଡ଼୍ କରିବେ। ତ ଚିନି ଦେଇଛି ଏଇଠି, ଛୋଟ ଗିନାରେ 2 ଗିନା ଚିନି ଏଡ଼୍ କରିଛି। ପାଖାପାଖି ଏଇଠି ଚିନି ମୁଁ ଏଡ଼୍ କରିଛି, ପୁରା 90 ଗ୍ରାମର ଚିନି ହେବ। ତ ପୁଣି ଗୋଟେ ଗିନା ସେଇଥିରେ ସୁଜି ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଏଠି ସୁଜି ବଦଳରେ କେବଳ ଅଟାରେ ବି ବନେଇ ପାରିବେ। ତ ଯେଉଁ ସାଇଜ୍ ଗିନାରେ ମୁଁ ସୁଜି ଏଡ଼୍ କଲି, ସେଇ ସାଇଜ୍ର ଗିନାରେ ହିଁ ମୁଁ ସେଥିରେ ଅଟା ଏଡ଼୍ କରିଛି। ଅଟା ବଦଳରେ ଆପଣମାନେ ମଇଦାରେ ବି ବନେଇ ପାରିବେ। କିନ୍ତୁ ଯେହେତୁ ଆମେ ହେଲ୍ଦି କେକ୍ ବନାଉଛନ୍ତି ଛୋଟ ଛୁଆର ଟିଫିନ୍ ବକ୍ସ ପାଇଁ, ତ ଆମେ ନିଶ୍ଚୟ ଅଟାରେ ହିଁ ବନେଇବା। ତ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେକୌଣସି ମିଠା ଜିନିଷରେ ଯଦି ଲୁଣ ଟିକେ ଏଡ଼୍ କରିଦେବେ, ତାର ଟେଷ୍ଟକୁ ସିଏ ବଢ଼େଇ ଦେଇଥାଏ। ପୁଣି ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଏଡ଼୍ କରିବା। ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ, ଖୋଆ ଭଳି ଟେଷ୍ଟ ଆସିବା ପାଇଁ ଆମେ ସେଇଥିରେ ଏଡ଼୍ କରିଦେବା ଗୋଟେ ଗିନାର ଅମୁଲକୁ ଏଡ଼୍ କରିଦେବା। ପୁଣି ସେଥିରେ ଅଳ୍ପ ଟିକେ ଗୋଲାପ ଜଳ ଏଡ଼୍ କରିବା। ପୁଣି ଫୁଲ୍ ଫ୍ୟାଟ୍ କ୍ଷୀର, ମାନେ ହାଲକା ଉଷୁମ ଥିବ କ୍ଷୀର, ତ ସିଝା କ୍ଷୀରକୁ ଆମେ ସେଥିରେ ଏଡ଼୍ କରିଦେଇକିରି ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଆମେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଆଉ ଟିକେ କ୍ଷୀର ଆମେ ରଖିଦେବା। ତ ଗୋଟେ ଗ୍ଲାସ୍ କ୍ଷୀରରୁ ମୁଁ ଅଧା କ୍ଷୀର ଏଡ଼୍ କରିଛି, ଆଉ ଅଧା କ୍ଷୀର ରଖିଦେଇଛି ଅଲଗାରେ। ତ ଫାଇନ୍ ଗୋଟେ ପେଷ୍ଟ ବନି ସାରିବା ପରେ ଦେଖନ୍ତୁ କେତେ ପୁରା ବହଳିଆ ବନିଯାଇଛି। ତ ଆପଣମାନଙ୍କୁ ଚାମଚ ସାହାଯ୍ୟରେ ବି ଦେଖାଇ ଦେଉଛି। ଦେଖନ୍ତୁ ଏଇ ପ୍ରୋସେସ୍ରେ। ତ ବହଳିଆ ଯେହେତୁ ଅଧିକା ବନିଯାଇଛି, ତ ଆପଣମାନେ ଚାହିଁଲେ ବନେଇ ପାରିବେ କେକ୍, କିନ୍ତୁ ଦେଖିବେ ଟିକେ କେକ୍ଟା ଏଠି ପୁରା ମାନେ ଟିକେ ଟାଣ ରହିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ କେକ୍ଟି ଆଉ ଟିକେ ସ୍ପଞ୍ଜି ବନେଇବା ପାଇଁ ଆମେ ସେଇଥିରେ ଏଡ଼୍ କରିଦେବା ଗୋଟେ ଚାମଚ। ଏଠି ମୁଁ ବେକିଂ ସୋଡ଼ା ଏଡ଼୍ କରିଛି। ଆପଣମାନେ ଚାହିଁଲେ ଖାଇବା ସୋଡ଼ା ବି ଏଡ଼୍ କରିପାରିବେ, ବେକିଂ ସୋଡ଼ା ବି ଏଡ଼୍ କରିପାରିବେ। ତ ମୁଁ ଏଠି ଗୋଟେ ଚାମଚ ହିଁ କେବଳ ବେକିଂ ସୋଡ଼ା ଏଡ଼୍ କରିଛି। ପୁଣି ଅଳ୍ପ ଟିକେ ଯେଉଁ କ୍ଷୀର ଆମେ ରଖିଥିଲେ, ମାନେ ହାଫ୍ ଗ୍ଲାସ୍ କ୍ଷୀର ଯେଉଁ ରଖିଥିଲେ, ସେ କ୍ଷୀରକୁ ସେଇଥିରେ ଏଡ଼୍ କରିଦେଇ ଗୋଟେ ସ୍ମୁଥ୍ ବେଟର୍ ଆମେ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ସବୁ କ୍ଷୀରକୁ ମୁଁ ଏଇଥିରେ ଏବେ ଏଡ଼୍ କରିଦେଲି। ତ ମିକ୍ସରରେ ପୁଣି ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମିକ୍ସରରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ ଫେଣ୍ଟିକିରି ବି ବନେଇ ପାରିବେ ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ କେତେ ବଢ଼ିଆ ଆମର ବେଟର୍ ବନିକି ପୁରା ରେଡ଼ି ହେଇସାରିଲା। ବହୁତ ବଢ଼ିଆ ଗୋଟେ ସ୍ମୁଥ୍ ବେଟର୍ ବନିଛି। ତ ଏଇ ପ୍ରୋସେସ୍ ଯଦି କେକ୍ ପ୍ରସ୍ତୁତ କରିବେ ନା, ଦେଖିବେ ବହୁତ ବଢ଼ିଆ କେକ୍ ବନିବ, ପୁରାପୁରି ସ୍ପଞ୍ଜି କେକ୍ ବନିବ। ତ ଫାଇନାଲି ଆମର ବେଟର୍ ରେଡ଼ି ହେଇସାରିଲାଣି। ଏଠି ଗୋଟେ ମୁଁ ନେଇଛି କେକ୍ କଣ୍ଟେନର୍ ନେଇଛି, ସେଇଥିରେ ଗୋଟେ ବଟର୍ ପେପର୍ ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଏଠି ଦେଖିବେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିକି ସେଇଥିରେ ମଇଦା କି ଅଟା ବି ଗ୍ରୀସ୍ କରିକିରି ବନେଇ ପାରିବେ। ତ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କରିଦେଲି। ତେଲକୁ ଏଡ଼୍ କରି ପୁଣି ଥରେ ଟିକେ ଆମେ ବ୍ରସ୍ ସାହାଯ୍ୟରେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ମିକ୍ସ କରିଦେବା। ଆମେ ଆକୁ କଣ୍ଟେନର୍କୁ ତଳେ ରଖି ସେଇଥିରେ ଆମେ ଏଡ଼୍ କରିଦେବା କେକ୍ ବେଟର୍କୁ। ଦେଖନ୍ତୁ, ଯେହେତୁ ଆମେ ବେକିଂ ସୋଡ଼ା ଏଡ଼୍ କଲେ, ତ ବହୁତ ବଢ଼ିଆ ଗୋଟେ ସ୍ମୁଥ୍ ବେଟର୍ ବନିଛି। କେତେ ସାରା ପୁରା ବବଲ୍ସ ଆସିଛି। ତ ଯେତିକି ବଡ଼ ସାଇଜ୍ରେ ଆପଣମାନେ କେକ୍ ବନେଇବାକୁ ଚାହିଁବେ, ସେ ଅନୁସାରେ ଏଠି ବନେଇ ପାରିବେ। ଯେକୌଣସି ଟିଫିନ୍ରେ ହେଉ କି ଗିନାରେ ହେଉ କେକ୍ ବନେଇ ପାରିବେ। ତ ଆଉ ଟିକେ ବେଟର୍କୁ ମୁଁ ରଖିଦେଲି, ଯେହେତୁ ପୁଅକୁ ଟିକେ ମୋର ପସନ୍ଦ କପ୍ କେକ୍ ଖାଇବା ପାଇଁ। ତ ଯେହେତୁ ଆମେ ପିଲାମାନଙ୍କ ଟିଫିନ୍ ବକ୍ସ ପାଇଁ ବି ବନାଉଛନ୍ତି, ତ ସେଇଥିପାଇଁ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଏଇଠି ଆଠଟା ଗ୍ଲାସ୍ ଛୋଟ ଛୋଟ ନେଇଛି। ତ ସେଇ ଗ୍ଲାସ୍ରେ ଆମେ ଏଡ଼୍ କରିଦେବା ବେଟର୍କୁ। ତ ଫୁଲ୍ ଭରି କେବେ ବି ଏଡ଼୍ କରିବେନି ବେଟର୍, ନହେଲେ ଯେହେତୁ ଫୁଲିବ କେକ୍ ନା, ତ ନହେଲେ ସ୍ପଞ୍ଜି କେମିତି ବନିବ? ତ ସବୁବେଳେ ଦେଖିବେ ଅଧା ହିଁ ସେଇଥିରେ ଏଡ଼୍ କରିବେ। ତ ଆଉ ଅଧାକୁ ଯଦି ଆପଣମାନେ ଚାହିଁବେ, ଆଉ ଗୋଟେ ଗ୍ଲାସ୍ରେ ବି ବନେଇ ପାରିବେ। ତ ଏଇଠି ଗୋଟେ ଦେଖନ୍ତୁ, ମୁଁ ସବୁବେଳେ ଏଇ ତାୱାରେ ହିଁ କେକ୍ ବନାଏ। ତ ଦେଖନ୍ତୁ, ପୁରା ପୁରୁଣା ହେଇସାରିଲାଣି ସେ ତାୱା ନେଇଛି। ତାପରେ ଗୋଟେ ଷ୍ଟାଣ୍ଡ ରଖିଛି। ତ ଷ୍ଟାଣ୍ଡ ଉପରେ ଆମେ ସେ କେକ୍ କଣ୍ଟେନର୍କୁ ରଖିଦେବା। ତାକୁ ପୁରା ଫିଟ୍ ହେଲା ଭଳି ଗୋଟେ ଆମେ କଭର୍ କରିଦେବା। ତ ଦେଖନ୍ତୁ, ଏଇଭଳି ଗୋଟେ ମୁଁ ଡେକ୍ଚି କଭର୍ କରିଛି। ତ ଏବେ ଚାଲନ୍ତୁ, ସେ କେକ୍ କପ୍କୁ ଆମେ ବି କଭର୍ କରିବା। ତ ଦେଖନ୍ତୁ, ଗୋଟେ ଗିନା ତଳେ ଦେଇଛି, ପୁଣି ଥରେ ଆଉ ଗୋଟେ ଗିନା, ତା ଉପରେ ମୁଁ ସେ ଗ୍ଲାସ୍କୁ ରଖିଦେଇଛି ବା କପ୍କୁ ରଖିକିରି ପୁଣି ଥରେ ଫିଟ୍ ହେଲା ଭଳି ଗୋଟେ ଡେକ୍ଚି ତା ଉପରେ ଘୋଡ଼େଇ ଦେବା। ତ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ବନିବାକୁ ଦେବା। 15 ମିନିଟ୍ ପରେ ପୁଣି ଥରେ ଆମେ କଭର୍କୁ ବାହାର କରିବା। ତ ଦେଖିକିରି ଆପଣମାନେ ଜାଣିପାରୁଥିବେ, ଟିକେ କେକ୍ ଆମର ଫୁଲିକିରି ପୁରା ଉପରକୁ ଆସିଯାଇଛି ବେଟର୍। ତ ଏଇ ସମୟରେ ଏଡ଼୍ କରିଦେବା ଆମେ ଡ୍ରାଏ ଫ୍ରୁଟ୍। ତ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ଏଠି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯେହେତୁ ପିଲାମାନଙ୍କର ଟିଫିନ୍ ବକ୍ସ ପାଇଁ ବନାଉଛନ୍ତି, ସେମାନଙ୍କୁ ଦେଖିବେ ଡ୍ରାଏ ଫ୍ରୁଟ୍ ଖାଇବା ବହୁତ ପସନ୍ଦ। ତ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ରେ ବାଦାମ ନେଇଛି, କିସମିସ୍ ନେଇଛି, ଆଉ ଟିକେ ଫ୍ଲେଭର୍ ପାଇଁ ବୋଲି ଅଳ୍ପ ଟିକେ ଦେଖନ୍ତୁ ଗୋଲାପର ପଖଡ଼ା ଏଡ଼୍ କରିଛି। ପୁଣି ସେଥିରେ ଦେଖନ୍ତୁ ଏଠି ମୁଁ ଖଜୁରାକୁ ଛୋଟ ଛୋଟ ପିସେସ୍ରେ କଟିଂ କରିବି ଏଡ଼୍ କରିଛି। ପୁଣି ଥରେ ଆମେ କଭରକୁ ଟିକେ ବନ୍ଦ କରିଦେବା। ବନ୍ଦ କରି ପୁରା 40 ମିନିଟ୍ ପର୍ଯ୍ୟନ୍ତ ଟିକେ ବନିବାକୁ ଦେବା। ତ 40 ମିନିଟ୍ ପର୍ଯ୍ୟନ୍ତ ବନିବାକୁ ଦେବା। 40 ମିନିଟ୍ ପରେ କଭରକୁ ତା'ର ବାହାର କରିବା। ଗୋଟେ ଛୁରୀ ବା ଷ୍ଟିକ୍ ନେବା, ସେଇଥିରେ ଏଡ଼୍ କରିବା। ଦେଖିବେ ଛୁରୀ ପୁରାପୁରି କ୍ଲିନ୍ ବାହାରୁଛି, ଆପଣମାନେ ଦେଖି ଜାଣିପାରୁଥିବେ, ପୁରାପୁରି ପାଖରୁ ବି ଦେଖାଉଛି। ତ ଷ୍ଟିକ୍ ବି ଦେଖିବେ କ୍ଲେଟ୍ ଯଦି ବାହାରିଲା, ମାନେ ଟୋଟାଲ୍ ବି ବେଟର୍ ସେଥିରେ ଲାଗିବନି, ତ ଜାଣିଦେବେ ଯେ କେକ୍ଟି ପରଫେକ୍ଟଲି ସିଝିଯାଇଛି। ଯଦି ଆପଣଙ୍କର ଦେଖିବେ ଷ୍ଟିକ୍ ବା ଛୁରୀରେ ଯଦି ସେଇଥିରେ କେକ୍ର ବେଟର୍ ଲାଗୁଛି, ତାହେଲେ ପୁଣି ଥରେ ଆପଣମାନେ 5ରୁ 10 ମିନିଟ୍ କି 15 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ତ ସିଝେଇବାକୁ ଦେଇପାରିବେ, ବା 10ରୁ 15 ମିନିଟ୍ ପୁଣି ଥରେ ଆଉ ଟିକେ ବନିବାକୁ ଦେବେ। ତ ଦେଖନ୍ତୁ ଏଇଠି କେକ୍ ଟିକେ ପୁରା ଥଣ୍ଡା ହେଇସାରିବା ପରେ, କେକ୍ ଏଇଠି ଟିକେ ହାଲକା ଉଷୁମ ଥିବ, ଗୋଟେ ଛୁରୀ ସାହାଯ୍ୟରେ ଆମେ ଚାରି ସାଇଡ଼୍ ପୁରା ତା'ର କ୍ଲିନ୍ କରିବା। ଏଇଭଳି କ୍ଲିନ୍ କରିବା ଦ୍ୱାରା ଦେଖିବେ କେକ୍ଟି ପୁରା ଇଜିଲି ବାହାରି ପଡ଼ିବ। ତ ଏମିତିରେ ବି ଆମେ ସେଥିରେ ବଟର୍ ପେପର୍ ଏଡ଼୍ କରିଥିଲେ, ତ ଟୋଟାଲ୍ ବି କଣ୍ଟେନର୍କୁ ଲାଗିବନି। ତ ଦେଖନ୍ତୁ କେତେ ବଢ଼ିଆ ଆମର ପୁରା ସ୍ପଞ୍ଜି କେକ୍ ବନିକି ପୁରା ରେଡ଼ି ହେଇସାରିଲାଣି। ତ ଏବେ କ'ଣ କରିବା ନା ଏ ବଟର୍ ପେପର୍କୁ ଆମେ ବାହାର କରିଦେବା। ତ ଦେଖନ୍ତୁ ଏଇ ପ୍ରୋସେସ୍ରେ ଯେହେତୁ ହାଲକା ଉଷୁମ ଅଛି, ସେ ଆପଣମାନେ ଚାହିଁଲେ ପୁରା ଦେଖନ୍ତୁ ପୁରା ଇଜିଲି ପୁରା ବାହାରି ପଡ଼ିବ। ତ ଦେଖିବେ ଏମିତି କେକ୍ ଯଦି ଘରେ ବନେଇକି ଦେବେ, ତ ଘରେ ସମସ୍ତେ ପସନ୍ଦ କରିବେ। ଆପଣମାନେ ଛୋଟ ଛୋଟ ପିସେସ୍ରେ କଟିଂ କରିକି ଗୋଟେ ଯେକୌଣସି କଣ୍ଟେନର୍ରେ ଯଦି ରଖିଦେବେ, ପିଲାମାନଙ୍କୁ ଦେଖିବେ ଟିଫିନ୍ରେ ଦେବେ, ତ ହେଲ୍ଦି ବି ରହିବ ଆଉ ସେମାନଙ୍କୁ ବି ବହୁତ ପସନ୍ଦ ବି ଆସିବ। ପୁରା ଟେଷ୍ଟି ବନିଛି କେକ୍ଟି। ତ ଦେଖି ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ, ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେବ, ଏତେ ଇଏ ସ୍ପଞ୍ଜି ପୁରା ସ୍ୱାଦିଷ୍ଟ କେକ୍ ବନିଛି। ତ ଦେଖନ୍ତୁ, ଆପଣମାନଙ୍କୁ ପୁରା କ୍ୟାମେରା ସାମ୍ନାରୁ ବି ଦେଖୁଛି, କେତେ ବଢ଼ିଆ ପୁରା ପରଫେକ୍ଟ ପୁରା ବେକେରୀ ଷ୍ଟାଇଲ୍ର କେକ୍ ବନିଛି। ତ ଏଥିରେ ଅଣ୍ଡା ବି ଆମେ ଏଡ଼୍ କରିନେ, କେତେ ପୁରା ସ୍ପଞ୍ଜି ବନିଛି। ପୁଣି ବିନା ଓଭେନରେ ପ୍ରସ୍ତୁତ କରୁଛନ୍ତି ବା କରେଇରେ ପ୍ରସ୍ତୁତ କରୁଛନ୍ତି। ତ ଆପଣମାନେ ପୁରା ଇଜିଲି ଘରେ ବନେଇ ପାରିବେ ଏଇଭଳି କେକ୍। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପୁରାପୁରି ପରଫେକ୍ଟ ବନିବ, କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ ଆପଣମାନଙ୍କୁ ପସନ୍ଦ, ତାହା ସଜେଇକିରି ବି ବନେଇ ପାରିବେ କେକ୍ ରେସିପିଟି। ତ ମୁଁ ଏଠି ଚେରିକୁ ସ୍କିପ୍ କରିଛି, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ତ ଦେଖନ୍ତୁ ତାର ଲୁକ୍ ଦେଖିକି ଜାଣିପାରୁଥିବେ। ତ ଘରେ ଯଦି ବନେଇକି ରଖିବେ ନା, ମାନେ କେତେବେଳେ ପ୍ଲେଟ୍ ପୁରା ସରିଯିବ ପ୍ଲେଟ୍ କେକ୍ ଜାଣି ହିଁ ପାରିବେନି। ତ ଏତେ ଇଏ ସ୍ୱାଦିଷ୍ଟ କେକ୍ ବନିଛି। ତ ଖୋଆର ଟେଷ୍ଟ ପାଇଁ ସେଥିରେ ଆମେ ଅମୁଲ ବି ଏଡ଼୍ କରିଥିଲେ। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଛୁରୀ ସାହାଯ୍ୟରେ କଟିଂ କରିକି ଦେଖାଇ ଦେଉଛି। ତ କେତେ ପୁରା ପରଫେକ୍ଟ କେକ୍ ବନିକିରି ରେଡ଼ି ହେଇଛି। ତ ଦେଖନ୍ତୁ ପୁରା ସ୍ପଞ୍ଜି କେକ୍ ଫାଇନାଲ୍ ପ୍ରସ୍ତୁତ ହେଇସାରିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କ୍ୟାମେରା ସାମ୍ନାକୁ ଦେଖାଉଛି କଟିଂ କରିକିରି, କେତେ ବଢ଼ିଆ ପୁରା ମାନେ ପୁରାପୁରି ବେକେରୀ ଷ୍ଟାଇଲ୍ର କେକ୍ ବନିକି ପୁରା ରେଡ଼ି ହେଇଛି। କେତେ ସ୍ପଞ୍ଜି ବନିଛି, ପାଟିରେ ଏଡ଼୍ କରୁ କରୁ ଯେମିତି ପୁରା ମିଳେଇଯିବ। ତ ପୁଣି ଏଥିରେ ଆମେ ବନେଇଛନ୍ତି, ଅଟାରେ ବନେଇଛନ୍ତି। କେହି ବି କହିବେନି ଯେ ଆପଣମାନେ ଆକୁ ଅଟାରେ ବନେଇଛନ୍ତି। ଏତେ ପୁରା ଇଏ ସ୍ୱାଦିଷ୍ଟ କେକ୍ ବନିକି ରେଡ଼ି ହେବ। ଦେଖନ୍ତୁ କପ୍ରେ ବି ଯେଉଁ କେକ୍ ବନେଇକି ଥିଲି, ସେ କେକ୍ ବି ରେଡ଼ି ହେଇସାରିଛି। ତ ଆପଣମାନଙ୍କୁ ମୁଁ ଦେଖନ୍ତୁ ପୁରା ଇଜିଲି କପ୍ରେ ଯଦି ବନେଇବେ ନା, ଏଇଭଳି ଚିରିକିରି ତା'ର କଭରକୁ ବାହାର କରିଦେବେ, ସେ ଦେଖିବେ କେତେ ବଢ଼ିଆ ପୁରା ସ୍ପଞ୍ଜି କେକ୍ ବନିକିରି ପୁରା ରେଡ଼ି ହେଇସାରିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ତ ତା'ର କଭରକୁ ବାହାର କଲା ମାନେ ଦେଖୁ ଦେଖୁ ହିଁ ଛୁଆମାନେ ମାନେ ଆକୁ ଗୋଟେ ଗୋଟେ ପିସ୍ ନେଇକିରି ଖାଇବି, କହିବେ ଏତିକି ସ୍ୱାଦିଷ୍ଟ କେକ୍। ତ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ ପାଖରୁ ହିଁ ଦେଖାଉଛି ଆପଣମାନଙ୍କୁ, ପୁରାପୁରି ତୁଳା ପରି ନରମ ଅଛି। ତ କେକ୍ ଫାଇନାଲି ଆମର ବନିକି ପୁରା ରେଡ଼ି ହେଇସାରିଲାଣି। ତ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା କ'ଣ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ ଫାଇନାଲି ଆମର ଫ୍ରୁଟ୍ କେକ୍ ବନିକିରି ପୁରା ରେଡ଼ି ହେଇସାରିଛି। ତ ଡ୍ରାଇ ଫ୍ରୁଟ୍ କେକ୍ ବୋଲି ବି ଆପଣମାନେ ଆକୁ କହିପାରିବେ। ତ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ସେଇ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।